ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଆଳୁ ଭଜା। ବହୁତ କମ୍ ସମୟ ମଧ୍ୟ ହେଇପାରିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ପୋଟଳ ଭଜା ରେସିପିଟି। ଡେରି କରିବାନି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପୋଟଳଟିକୁ ଏଇ ସାଇଜ୍ର ପୁରା ଟିକ୍ ଟିକ୍ କରି କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ପତଳା ପତଳା ସାଇଜ୍ରେ ଏମିତି କାଟି ନେଇଛି। ଆକୁ ମୁଁ ପାଣିରେ ଏମିତି ଧୋଇ ନେଲି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, ମୋର ଏଠି କଡ଼େଇଟି ତାତି ଆସିଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ନେଇଯିବା, ସୋରିଷ ତେଲ ନେଇଯିବା। ଦେଖନ୍ତୁ, ସୋରିଷ ତେଲରେ ଭଜାଟି ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ ଏବେ ଶୁଖିଲା ଲଙ୍କା ଦୁଇଟା ପକାଇ ନେଲି। ଲଙ୍କାଟି ମୋର ତାତି ଆସିଲାଣି। ଏବେ ଆମେ ପଞ୍ଚଫୁଟଣ ଏଥିରେ ପକାଇ ନେବା। ପଞ୍ଚଫୁଟଣଟି ମୋର ଫୁଟି ଆସିଲାଣି। ଏବେ ଆମେ ରଖିଥିବା ପିଆଜଟିକୁ, କାଟିକି ରଖିଥିବା ପିଆଜଟିକୁ ଏବେ ପକାଇ ନେବା। ପିଆଜଟି ବେଶୀ ଭାଜିବାନି, ଟିକେ କଞ୍ଚା ଥିବ। ଏଥିରେ ପରିବାକୁ ପକାଇ ନେବା। ଦେଖନ୍ତୁ, ମୁଁ ପରିବାଟି ପକାଇ ନେଲି। ପିଆଜଟି ଜରିଗଲେ ଭଲ ଲାଗିବନି, ପିଆଜଟି କଞ୍ଚା ଥିଲେ ଭଜାରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ଆକୁ ଏମିତି ଏପଟ ସେପଟ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ ଏଥିରେ ହଳଦୀ ମଧ୍ୟ ଏବେ ପକାଇ ନେବା। ହଳଦୀ ପକାଇ ନେଇକି ଆମେ ଆକୁ ଏମିତି ଏପଟ ସେପଟ କରିକିରି ଆକୁ 5-10 ମିନିଟ୍ ପାଇଁ ଏମିତି କଭର୍ କରିନେବା। ଯେହେତୁ ଏଥିରେ ପାଣି ମରିବା ପାଇଁ ଏମିତି କଭର୍ କରିନେବା। କଭର୍ କରିନେଲେ ପାଣି ମରିଯିବ ଆଉ ତା ଦେହରେ ପୋଟଳ ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, ପାଣି ମରିଗଲାଣି ଆଉ ପୋଟଳ ଆଳୁଟି ମଧ୍ୟ ସିଝି ଆସିଲାଣି। ଏବେ ଆମେ ଏଥିରେ ଆଉ ଟିକେ ତେଲ ପକାଇ ନେଇକି ଆକୁ ଆମେ ଏମିତି ଏପଟ ସେପଟ କରିଦେବା ଏମିତି ଜରିବା ପାଇଁ। ଦେଖନ୍ତୁ, ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଆପଣମାନେ ଆକୁ ମଧ୍ୟ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଦେଖନ୍ତୁ, ମୁଁ ଏବେ ତେଲ ପକାଇ ନେଲି, ଆକୁ ଏମିତି ଏପଟ ସେପଟ କରିନେଲି। ଏମିତି ବାରମ୍ବାର ଏମିତି ଟିକେ କଭର୍ କରିବା, ଏପଟ ସେପଟ କରିନେବା। କରିନେଲେ ପୋଟଳରେ ଥିବା ପାଣି ଗୁଡ଼ିକୁ ଭଲସେ ମରିଗଲେ ପୋଟଳ ଭଜାଟି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୋଟଳଟି କେତେ ପୁରା ଲାଲ କଲର୍ ହେଇ ଆସିଲାଣି, ଆଳୁ ମଧ୍ୟ ଲାଲ କଲର୍ ହେଇ ଆସିଲାଣି। ଚାଲନ୍ତୁ, ଆମେ ଏବେ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ହେଇଗଲା। ରହୁଛି, ନମସ୍କାର।